ମୁଣ୍ଡରେ ଘଟ, ହାତରେ ଘଣ୍ଟ। ଚାଲିଛି ଝଙ୍କଡ଼ବାସିନୀ ମା ସାରଳଙ୍କ ଘଟ ଯାତ୍ରାର ନୃତ୍ୟ ପରିବେଷଣ। ଆଉ ଏହି ଘଟ ନୃତ୍ୟକୁ ମନଭରି ଉପଭୋଗ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚୈତ୍ର ମାସ ସଂକ୍ରାନ୍ତି ତିଥିରେ ମା ମଙ୍ଗଳାଙ୍କ ଝାମୁଯାତ୍ରା ହୁଏ। ଘଟ ଧରି ଗାଁ ଗାଁରେ ବୁଲନ୍ତି ମାନସିକଧାରୀ। ଗାଁ ଗାଁରେ ମହିଳାମାନେ ପନ୍ଥେଇ ପୂଜା କରନ୍ତି। ଏହି ସମୟରେ ମାନସିକଧାରୀଙ୍କୁ କାଳିସୀ ଉଭା ହୁଏ। ରଡ଼ ନିଆଁରେ ଚାଲନ୍ତି ସେମାନେ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମେ। ଏହାକୁ ନୃତ୍ୟ ମାଧ୍ୟମରେ ଦେଖାଇଛନ୍ତି କଳାକାର, ଯାହାକୁ ମନଭରି ଉପଭୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତିର୍ତ୍ତୋଲରେ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ଓ ପାଣି ଜୟନ୍ତୀ ସମାରୋହରେ କେନ୍ଦ୍ରମନ୍ତ୍ରୀ ଯୋଗଦେଇ ମା ସାରଳାଙ୍କ ଘଟ ନୃତ୍ୟ ଦେଖି ବିସ୍ମିତ ହୋଇଛନ୍ତି। କୁମାର ଉତ୍ସବ ସମିତି ଦୀର୍ଘ 50 ବର୍ଷ ଧରି ଏହି ଲୋକକଳା ମାଧ୍ୟମରେ ଉତ୍କଳୀୟ କଳା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର କରିଆସୁଛି। ଏହି ସମିତିର ପ୍ରତ୍ୟେକ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସବୁବେଳେ ଓଡ଼ିଶାର ସଂସ୍କୃତି, ଲୋକକଳା, ପରମ୍ପରାକୁ ପ୍ରାଧାନ୍ୟ ଦିଅନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହା ଏହି ଦୃଶ୍ୟରୁ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।